ବିଜେପିରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସରକାରକୁ ଆସିବା ପରେ ପୁରୁଣା ବିଜେପି କର୍ମକର୍ତ୍ତାମାନେ ଅଣଦେଖା ହେଉଛନ୍ତି ଏବଂ ବିଜୁ ଜନତା ଦଳରୁ ଯେଉଁ କର୍ମୀମାନେ ବିଜେପିରେ ମିଶୁଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଅଭିଯୋଗ ହେଉଛି। ଖୋଦ୍ ବିଜେପି ବିଧାୟକଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରି ମୁହଁ ଖୋଲିଛନ୍ତି ଦଳର ପୁରୁଖା ନେତା ଓ କର୍ମୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଏଭଳି ଅଭିଯୋଗ କରିଛନ୍ତି ବହୁ ବିଜେପି କର୍ମକର୍ତ୍ତା। ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନାମରେ ଖୋଲାଖୋଲି ବିଷୋଦ୍ଗାର କରିଛନ୍ତି ବିଜେପିର ପୁରୁଣା ନେତା। ମୁଁ ସୁକାନ୍ତ କୁମାର ଦାସ, ଏଠିକାର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେପି ତରଫରୁ ଲଢ଼ିଥିଲି ଆଉ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଅଛି ଏସି ମୋର୍ଚ୍ଚାର। ବିଜେପିରେ ରହିକିରି ଯେଉଁ କାର୍ଯ୍ୟକର୍ତ୍ତା ସଂଗଠିତ ଥିଲୁ, ଆଜି କିନ୍ତୁ ବିଧାୟକ ଆମର ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁ ଜିତିଲା ପରେ ଦଳ ଜିତିଛି ସତ, କିନ୍ତୁ ଦଳୀୟ ସାଙ୍ଗଠନିକ ଭିତରେ ସେ ଆସିନାହାନ୍ତି, ଚିନ୍ତାଧାରା ଭିତରେ ଆସିନାହାନ୍ତି। ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର ଅଛି। ଆଉ ପଞ୍ଚାୟତ ସ୍ତର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ବିଜେପିର କାର୍ଯ୍ୟକର୍ତ୍ତା ସାଙ୍ଗଠନିକ ବୈଠକ ନ ନେଇ ସେ ଯେଉଁ ପଞ୍ଚାୟତ ଯେଉଁ ଫଣ୍ଡ ଗୁଡ଼ା ବାଣ୍ଟିଛନ୍ତି, ତା ବିରୋଧରେ ମଧ୍ୟ ସବୁ ପଞ୍ଚାୟତ ପ୍ରତିନିଧିମାନେ ଆମକୁ ଜଣାଇଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀ। ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବିଜେପି କର୍ମକର୍ତ୍ତା ଦିନରାତି ଏକ କରି ପୂର୍ଣ୍ଣଚନ୍ଦ୍ରକୁ ଜିତାଇଲେ। ହେଲେ ଏବେ ଜିତିବା ପରେ ବିଧାୟକ ଶ୍ରୀ ସେଠୀ ଆଉ କୁଆଡ଼େ ପୁରୁଣା ବିଜେପି ନେତାଙ୍କୁ ଜମା ପଚାରୁନାହାନ୍ତି। ବିଜେଡିରୁ କର୍ମୀଙ୍କୁ ଦଳରେ ମିଶାଇ ସେମାନଙ୍କୁ ଅଗ୍ରାଧିକାର ଦେଉଥିବା ଅଭିଯୋଗ କରିଛନ୍ତି ପୁରୁଣା ବିଜେପି ନେତା। ନିର୍ବାଚନର ବର୍ଷେ ନ ପୂରୁଣୁ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏପରିକି ବିଜେଡିରୁ ଆସିଥିବା କର୍ମୀମାନେ ଠିକା କାମ ପାଉଛନ୍ତି। ଏଭଳି କାର୍ଯ୍ୟକୁ ନେଇ ଆଗାମୀ ଦିନରେ ଗାଁ ଗାଁରେ ବିରୋଧ କରାଯିବ ବୋଲି ଖୋଲା ଚେତାବନୀ ଦେଇଛନ୍ତି ବିଜେପି ନେତା। ମୋ ନାଁ ଶେଷଦେବ ପଣ୍ଡା, ଏକ୍ସ ପୂର୍ବତନ ଘୁମୁସର ଜିଲ୍ଲା ଉପସଭାପତି, ତା ସହିତ ସାନ କମିଟିର ପ୍ରଭାରୀ। କଥା କ'ଣ କି, 9 ମାସ ହେଲା ପୂର୍ଣ୍ଣଚନ୍ଦ୍ର ସେଠୀ ବିଧାୟକ ହେଲା ପରେ ସିଏ ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଦ୍ୱାରା କି ଉଦାହରଣ ମୁଁ କହିବି, ଏ ଆଠୁଡ଼ା ପଞ୍ଚାୟତ ଭାଟଣା ମଣ୍ଡଳର ପ୍ରତି ପଞ୍ଚାୟତକୁ 5 ଲକ୍ଷ ଲେଖେ ଏଣ୍ଟାୟାର୍ଡ ଫଣ୍ଡ ଦେଲେ କେବଳ ବିଜେଡି ବାଲାଙ୍କ କଥାରେ। ତା ସହିତ ମଧ୍ୟ ଯଦି ପ୍ରୁଫ୍ ଚାହୁଁଛନ୍ତି, ଚିଠି ବି ମୋ ପାଖରେ ଅଛି। ଅଦର କାମ ମଧ୍ୟ ମୁଁ ଫଟୋ ଗୁଡ଼ା ଆଣିନି, ମନେ ନାହିଁ। ସବୁ କାମ ଗୁଡ଼ା ମଧ୍ୟ ବିଜେଡି ବାଲା ହିଁ କରୁଛନ୍ତି। ବର୍ତ୍ତମାନ କରି ମଧ୍ୟ କାମ ବି ସାରି ବିଲ୍ ନେଇ ସାରିଲେଣି। ବିଧାୟକ ବିରୋଧରେ ଆମେ ବସୁଛୁ। ବର୍ତ୍ତମାନ ବିଧାୟକ ଯେହେତୁ ବିଜେଡିରେ ଥିଲେ, ସେ ବିଜେପି କି ଆଇଲେ, ଯାହାହେଲେ ଆମେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ଆମେ ତାଙ୍କୁ ନଉଛୁ, ମନା ନାହିଁ। କିନ୍ତୁ ଯୋଉ ପ୍ରକାର ସେ ଦଳ ବିରୋଧ ବର୍ତ୍ତମାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆରମ୍ଭ କରୁଛୁ, ଆହୁରି ଆଗାମୀ ଦିନରେ ବି କରିବୁ।